ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ବିଜ୍ଞାନ ସମ୍ବନ୍ଧିତ ରାସାୟନିକ ପ୍ରତୀକ, ଏକକ ଏବଂ ଅନ୍ୟ ବିଭିନ୍ନ ପ୍ରଶ୍ନର ଉତ୍ତର ଜାଣିବା। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ଅଛି? ଅପସନ୍ କ ନାଇଟ୍ରୋଜେନ୍, ଅପସନ୍ ଖ ଅମ୍ଳଜାନ, ଅପସନ୍ ଘ କାର୍ବନ ଡାଇଅକ୍ସାଇଡ୍, ଅପସନ୍ ଘ ହାଇଡ୍ରୋଜେନ୍। କରେକ୍ଟ ଆନ୍ସରଟି ହେଲା ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 2, ସୁନା ପାଇଁ ରାସାୟନିକ ପ୍ରତୀକ କ'ଣ? ଅପସନ୍ କ ଜିଓ, ଅପସନ୍ ଖ ଜିଏଲ୍, ଅପସନ୍ ଘ ଜିଡି, ଅପସନ୍ ଘ ଏୟୁ। କରେକ୍ଟ ଆନ୍ସରଟି ହେଲା ଏୟୁ। ପ୍ରଶ୍ନ ନମ୍ବର 3, କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦମାନେ ସୂର୍ଯ୍ୟ କିରଣ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି? ଅପସନ୍ କ ଆଲୋକ ଶ୍ଳେଷଣ, ଅପସନ୍ ଖ ଶ୍ୱାସକ୍ରିୟା, ଅପସନ୍ ଘ ଫର୍ମେଣ୍ଟେସନ୍, ଅପସନ୍ ଘ ଟ୍ରାନ୍ସପିରେସନ୍। କରେକ୍ଟ ଆନ୍ସରଟି ହେଲା ଆଲୋକ ଶ୍ଳେଷଣ। ପ୍ରଶ୍ନ ନମ୍ବର 4, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ କ ଶୁକ୍ର, ଅପସନ୍ ଖ ମଙ୍ଗଳ, ଅପସନ୍ ଘ ବୃହସ୍ପତି, ଅପସନ୍ ଘ ଶନି। କରେକ୍ଟ ଆନ୍ସରଟି ହେଲା ମଙ୍ଗଳ। ପ୍ରଶ୍ନ ନମ୍ବର 5, ଜଳର ରାସାୟନିକ ନାମ କ'ଣ? ଅପସନ୍ କ H2O2, option ଖ CO2, option ଘ H2O, option ଘ O2H। Correct ଆନ୍ସରଟି ହେଲା H2O। ପ୍ରଶ୍ନ ନମ୍ବର 6, ପିଏଚ୍ ସ୍କେଲ୍ ଏକ ପଦାର୍ଥର ଅମ୍ଳତା କିମ୍ବା କ୍ଷାରୀୟତା ମାପନ କରେ। 7ର ପିଏଚ୍ କ'ଣ ସୂଚାଏ? ଅପସନ୍ କ ନିରପେକ୍ଷ, ଅପସନ୍ ଖ ଅମ୍ଳୀୟ, ଅପସନ୍ ଘ କ୍ଷାର, ଅପସନ୍ ଘ ମୌଳିକ। କରେକ୍ଟ ଆନ୍ସରଟି ହେଲା ନିରପେକ୍ଷ। ପ୍ରଶ୍ନ ନମ୍ବର 7, ଆଧୁନିକ ପଦାର୍ଥ ବିଜ୍ଞାନର ପିତା ଭାବରେ କିଏ ଜଣାଶୁଣା? ଅପସନ୍ କ ଆଇଜାକ୍ ନ୍ୟୁଟନ, ଅପସନ୍ ଖ ଗାଲିଲିଓ ଗାଲିଲି, ଅପସନ୍ ଘ ଆଲବର୍ଟ ଆଇନଷ୍ଟାଇନ, ଅପସନ୍ ଘ ଷ୍ଟିଫେନ୍ ହକିଂ। କରେକ୍ଟ ଆନ୍ସରଟି ହେଲା ଆଲବର୍ଟ ଆଇନଷ୍ଟାଇନ। ପ୍ରଶ୍ନ ନମ୍ବର 8, ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦଗୁଡ଼ିକ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ଅପସନ୍ କ କାର୍ବନ ଡାଇଅକ୍ସାଇଡ୍, ଅପସନ୍ ଖ ଅମ୍ଳଜାନ, ଅପସନ୍ ଘ ହାଇଡ୍ରୋଜେନ୍, ଅପସନ୍ ଘ ନାଇଟ୍ରୋଜେନ୍। କରେକ୍ଟ ଆନ୍ସରଟି ହେଲା କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 9, ଲୁହାର ରାସାୟନିକ ପ୍ରତୀକ କ'ଣ? ଅପସନ୍ କ ଆଇଆର୍, ଅପସନ୍ ଖ ଆଇଓ, ଅପସନ୍ ଘ ଏଫି, ଅପସନ୍ ଘ ଏଫ୍ଆଇ। କରେକ୍ଟ ଆନ୍ସରଟି ହେଲା ଏଫି। ପ୍ରଶ୍ନ ନମ୍ବର 10, ପୃଥିବୀର ଓଜୋନ ସ୍ତର ହ୍ରାସ ପାଇଁ କେଉଁ ଗ୍ୟାସ୍ ଦାୟୀ? ଅପସନ୍ କ ଅମ୍ଳଜାନ, ଅପସନ୍ ଖ ନାଇଟ୍ରୋଜେନ୍, ଅପସନ୍ ଘ କ୍ଲୋରୋଫ୍ଲୋରୋ କାର୍ବନ, ଅପସନ୍ ଘ କାର୍ବନ ଡାଇଅକ୍ସାଇଡ୍। କରେକ୍ଟ ଆନ୍ସରଟି ହେଲା କ୍ଲୋରୋଫ୍ଲୋରୋ କାର୍ବନ। ପ୍ରଶ୍ନ ନମ୍ବର 11, ବୈଦ୍ୟୁତିକ କରେଣ୍ଟର ଏକକ କ'ଣ? ଅପସନ୍ କ ଜୁଲ୍, ଅପସନ୍ ଖ ଭୋଲ୍ଟ, ଅପସନ୍ ଘ ଏମ୍ପିୟର, ଅପସନ୍ ଘ ଓମ୍। କରେକ୍ଟ ଆନ୍ସରଟି ହେଲା ଏମ୍ପିୟର। ପ୍ରଶ୍ନ ନମ୍ବର 12, କେଉଁ ଧାତୁ ବିଦ୍ୟୁତର ସର୍ବୋତ୍ତମ ସୁପରିବାହୀ? ଅପସନ୍ କ ରୂପା, ଅପସନ୍ ଖ ତମ୍ବା, ଅପସନ୍ ଘ ସୁନା, ଅପସନ୍ ଘ ଆଲୁମିନିୟମ। କରେକ୍ଟ ଆନ୍ସରଟି ହେଲା ତମ୍ବା। ପ୍ରଶ୍ନ ନମ୍ବର 13, କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଛାଡ଼ିଥାଏ? ଅପସନ୍ କ ଘନତ୍ୱ, ଅପସନ୍ ଖ ଆଲୋକ ଶ୍ଳେଷଣ, ଅପସନ୍ ଘ ଟ୍ରାନ୍ସପିରେସନ୍, ଅପସନ୍ ଘ ନିଶ୍ୱାସ ପ୍ରଶ୍ୱାସ। କରେକ୍ଟ ଆନ୍ସରଟି ହେଲା ଟ୍ରାନ୍ସପିରେସନ୍। ପ୍ରଶ୍ନ ନମ୍ବର 14, ସୀସା ପାଇଁ ରାସାୟନିକ ପ୍ରତୀକ କ'ଣ? ଅପସନ୍ କ ଏଲ୍ I, option ଖ ଏଲ୍ ଡି, ଅପସନ୍ ଘ ଏଲ୍ ଇ, ଅପସନ୍ ଘ ପିବି। କରେକ୍ଟ ଆନ୍ସରଟି ହେଲା ପିବି। ପ୍ରଶ୍ନ ନମ୍ବର 15, ଶ୍ୱାସକ୍ରିୟା ସମୟରେ ମଣିଷ କେଉଁ ଗ୍ୟାସ୍ ନିର୍ଗତ କରେ? ଅପସନ୍ କ କାର୍ବନ ଡାଇଅକ୍ସାଇଡ୍, ଅପସନ୍ ଖ ଅମ୍ଳଜାନ, ଅପସନ୍ ଘ ନାଇଟ୍ରୋଜେନ୍, ଅପସନ୍ ଘ ହାଇଡ୍ରୋଜେନ୍। କରେକ୍ଟ ଆନ୍ସରଟି ହେଲା କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 16, ଏକ ତରଳ ପଦାର୍ଥର ଫୁଟିବା ଅବସ୍ଥାରେ ଗ୍ୟାସରେ ପରିଣତ ହେବାର ପ୍ରକ୍ରିୟା କ'ଣ? ଅପସନ୍ କ ସବ୍ଲିମେସନ୍, ଅପସନ୍ ଖ ବାଷ୍ପୀକରଣ, ଅପସନ୍ ଘ ଘନତ୍ୱ, ଅପସନ୍ ଘ ତରଳିବା। କରେକ୍ଟ ଆନ୍ସରଟି ହେଲା ବାଷ୍ପୀକରଣ। ପ୍ରଶ୍ନ ନମ୍ବର 17, କେଉଁ ଗ୍ରହ ଏହାର ଦୃଶ୍ୟତା ହେତୁ ସନ୍ଧ୍ୟା ତାରକା କିମ୍ବା ପ୍ରଭାତୀ ତାରକା ଭାବରେ ଜଣାଶୁଣା? ଅପସନ୍ କ ଶୁକ୍ର, ଅପସନ୍ ଖ ବୁଧ, ଅପସନ୍ ଘ ମଙ୍ଗଳ, ଅପସନ୍ ଘ ବୃହସ୍ପତି। କରେକ୍ଟ ଆନ୍ସରଟି ହେଲା ଶୁକ୍ର। ପ୍ରଶ୍ନ ନମ୍ବର 18, ପୃଥିବୀର ଷ୍ଟ୍ରାଟୋସ୍ଫିୟରରେ ମୁଖ୍ୟ ଗ୍ୟାସ୍ କ'ଣ, ଯାହା କ୍ଷତିକାରକ ୟୁଭି ବିକିରଣକୁ ଅବଶୋଷଣ କରେ ଏବଂ ଅବରୋଧ କରେ? ଅପସନ୍ କ ଅମ୍ଳଜାନ, ଅପସନ୍ ଖ କାର୍ବନ ଡାଇଅକ୍ସାଇଡ୍, ଅପସନ୍ ଘ ନାଇଟ୍ରୋଜେନ୍, ଅପସନ୍ ଘ ଓଜୋନ। କରେକ୍ଟ ଆନ୍ସରଟି ହେଲା ଓଜୋନ। ପ୍ରଶ୍ନ ନମ୍ବର 19, ଗତି ଏବଂ ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କିଏ କରିଛନ୍ତି? ଅପସନ୍ କ ଗାଲିଲିଓ ଗାଲିଲି, ଅପସନ୍ ଖ ଜୋହାନସ୍ କେପ୍ଲର, ଅପସନ୍ ଘ ଆଇଜାକ୍ ନ୍ୟୁଟନ, ଅପସନ୍ ଘ ଆଲବର୍ଟ ଆଇନଷ୍ଟାଇନ। କରେକ୍ଟ ଆନ୍ସରଟି ହେଲା ଆଇଜାକ୍ ନ୍ୟୁଟନ। ପ୍ରଶ୍ନ ନମ୍ବର 20, ସାଧାରଣତଃ କାରର ଟାୟାରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଅପସନ୍ କ ଅମ୍ଳଜାନ, ଅପସନ୍ ଖ ନାଇଟ୍ରୋଜେନ୍, ଅପସନ୍ ଘ ହିଲିୟମ, ଅପସନ୍ ଘ କାର୍ବନ ଡାଇଅକ୍ସାଇଡ୍। କରେକ୍ଟ ଆନ୍ସରଟି ହେଲା ନାଇଟ୍ରୋଜେନ୍। ଏମିତି ପ୍ରଶ୍ନଗୁଡ଼ା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାରେ ବାରମ୍ବାର ଆସୁଛି। ଆପଣମାନେ ଧ୍ୟାନ ଦେଉଥିବେ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।